ମାତୃଦିବସରେ ମାଙ୍କ କାହାଣୀର ଜୀବନ୍ତ ଉଦାହରଣ। ଅସହାୟଙ୍କ ପାଇଁ ମସିହା ପାଲଟିଛନ୍ତି ରାଜଧାନୀର ସମାଜସେବୀ। ମାନବ ସେବାରେ ମାଧବ ସେବାକୁ ସେ ଦେଇଛନ୍ତି ନୂଆ ଏକ ପରିଚୟ। ମା ଏଇ ଗୋଟିଏ ଅକ୍ଷର ସୃଷ୍ଟିର ସକଳ ଶକ୍ତିର କେନ୍ଦ୍ରବିନ୍ଦୁ। ମା ପାଖରେ ନା ଅଛି ବାଛ ବିଚାର, ନା ଅଛି ଭେଦଭାବ। ନିଜ ପିଲାମାନେ ଦୁଷ୍ଟ ହୁଅନ୍ତୁ କି ନିରୀହ, ନିରୋଗ ହୁଅନ୍ତୁ ଅଥବା ରୋଗାକ୍ରାନ୍ତ, ମା ନିଜ ସ୍ନେହ ଆଶିଷ ବାଣ୍ଟିଲା ବେଳେ କାହାକୁ କାଣିଚାଏ ବି ଏପଟ ସେପଟ କରିପାରେନି। ଆଜି ସାରା ବିଶ୍ୱ ମାତୃଦିବସ ପାଳନ କରୁଥିବା ବେଳେ ଆମେ ଦେଖାଉଛୁ ଏମିତି ଜଣେ ଯଶୋଦା ମାଙ୍କୁ, ଯେ ନିଜ ପିଲାଙ୍କ ସହିତ ଅସହାୟ ଦୁଃଖୀରଙ୍କୀ କୁଷ୍ଠରୋଗୀଙ୍କ ପାଇଁ ମାର ବାତ୍ସଲ୍ୟ ମମତା ମନ୍ଦିର ଖୋଲି ଦେଇଛନ୍ତି। ଏ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ସମାଜସେବୀ ସୁଚିତ୍ରା ଷଡ଼ଙ୍ଗୀ। ସମାଜସେବୀ ଭାବେ ପରିଚିତ ଏହି ମହିଳା ଜଣଙ୍କ ପ୍ରତ୍ୟେକ ଦିନ ନିଜ ଘର କାମ ସରିବା ପରେ ଲିଙ୍ଗରାଜ ଷ୍ଟେସନ ନିକଟସ୍ଥ ଲେପର୍ସ କଲୋନୀକୁ ଯାଇ କୁଷ୍ଠରୋଗୀଙ୍କ ସେବା କରିଥାନ୍ତି। ପରିବାର ଥାଇ ମଧ୍ୟ ଏଭଳି ବ୍ୟାଧି କାରଣରୁ ଅନେକ ପରିବାର ବୃଦ୍ଧ ବୃଦ୍ଧାମାନଙ୍କୁ ଘରୁ ତଳି ଦେଇଥିବା ବେଳେ ଏବେ ସେମାନଙ୍କ ପାଇଁ ସାହାରା ପାଲଟିଛନ୍ତି ସୁଚିତ୍ରା ଷଡ଼ଙ୍ଗୀ ଓରଫ ସୁଚିମା। ଏମାନେ ବି ତ ମୋ ପିଲା ନା, ମୋ ସଂସାର ଭିତରେ ତ ଏମାନେ ବି ଯାଉଛନ୍ତି ନା, ମୁଁ ଆଙ୍କୁ ମୋ ସଂସାର ଭିତରେ ନେଇଯାଇଛି। ତେଣୁ ମୋ ପରିବାର କହିଲେ ମୁଁ ଏମାନଙ୍କୁ ବି ବୁଝାଏ। ମୋର ବି ଦୁଇଟି ଝିଅ, ଦୁଇଟି ନାତୁଣୀ, ବହୁତ କର୍ମମୟ ଜୀବନ ମୋର, କିନ୍ତୁ କ'ଣ କରିବି, ତା ଭିତରେ ବି ତ ମୁଁ ଏମାନଙ୍କୁ ଦେଖିବାକୁ ପଡ଼ିବ ନା। ଏଠିକି ତ ଆମେ 10-12 ବର୍ଷ ହେଲାଣି ଆସିଲୁଣି, ସେବା କରୁଛୁ। କୋରୋନା ସମୟରେ ମଧ୍ୟ ଆମେ ଆସିକି ଆଙ୍କୁ ଚାଉଳ ଡାଲି ପରିବା ଦେଉଥିଲୁ, ଏବଂ କୋରୋନା ସମୟରେ ବି ଆମେ ଆସି ଆଙ୍କ ଭଲ ମନ୍ଦ ବୁଝୁଥିଲୁ, କାହିଁକିନା ବାହାରକୁ ଏମାନେ ଯାଇକି ଭିକ୍ଷା କରିପାରୁନଥିଲେ, ଯେହେତୁ ଭିକ୍ଷା କରିପାରୁନଥିଲେ ଖାଇବେ କ'ଣ, ତେଣୁ ଆମେ ବାଧ୍ୟ ହୋଇକି ଆସିକି ଏମାନଙ୍କୁ ସାହାଯ୍ୟ କରୁଥିଲୁ କୋରୋନା ସମୟରେ। ବହୁତ ଗର୍ବ ଅନୁଭବ କରୁଛି, ବହୁତ ସପୋର୍ଟ ତାକୁ, ମୁଁ ପାରୁ ପର୍ଯ୍ୟନ୍ତ ତାକୁ ସପୋର୍ଟ ଦେଉଛି। ମୋତେ ବହୁତ ଖୁସି ଲାଗେ ମଧ୍ୟ, ନିଜ ଲୋକ ବି ଏମାନେ ନୁହନ୍ତି କିନ୍ତୁ ନିଜର ଭଳି, ଅତି ନିଜର ଭଳି ଲାଗନ୍ତି। ଆମେ ମୋତେ ବହୁତ ଗର୍ବ ଅନୁଭବ ମଧ୍ୟ ମୁଁ କରେ। ହଁ, ଏକ ସତେ କୁଳେ ନେଇ ମୋର ପୁଅ ନାହାନ୍ତି, ମୋର ଯୋଡ଼ି ଝିଅ, ତେଣୁ ମୋତେ ଏମାନଙ୍କ ସେବା କରିବାକୁ ଭାରି ଖୁସି ଲାଗେ, ଭଲ ଲାଗେ। ଦୀର୍ଘ 8 ବର୍ଷରୁ ଅଧିକ ସମୟ ହେବ କୁଷ୍ଠରୋଗୀମାନଙ୍କ ସେବା ଶୁଶ୍ରୂଷାକୁ ସୁଚିତ୍ରା ଷଡ଼ଙ୍ଗୀ ନିଜ ଜୀବନର ବ୍ରତ ଭାବରେ ମାନି ଆସିଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ଅଧିକାଂଶ କୁଷ୍ଠରୋଗୀ ରହୁଥିବା ଅଞ୍ଚଳକୁ ଯାଇ ସୁଚିତ୍ରା ସଚେତନ ମଧ୍ୟ କରାଇବା ସହିତ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି। ଆମେ ଏଠି ତ ରହିଲୁଣି ମା 40 ବର୍ଷ ହେଲା, 40 ବର୍ଷ ହେଲା ମା ବି ଆସୁ, ଯିବା ଆସିବା କରିକିରି ଆମେ ସବୁବେଳେ ମା ଘରକୁ ଯାଆନ୍ତି ଆଉ ଏଠିକି ଆସନ୍ତି, ଆମର ସେବା ସୁସ୍ଥ କରନ୍ତି। ଆଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ଝିଅ 2ଟା ବିବାହ ହୋଇଯାଇଛନ୍ତି। ଆଉ ମା ଇଏ ଭଲ ମନ୍ଦରେ ତାଙ୍କ ନେଇକରି ଆସନ୍ତି, ଆଉ ସୁବିଧା ଅସୁବିଧା ହେଲେ ମାଆଙ୍କୁ ଖବର ଦେଲେ ସେମାନେ ଆସିକିରି ଆମର ସେବା ସୁସ୍ଥ କରନ୍ତି। ଆଉ ଏମିତି 7-8 ବର୍ଷ ହେଲା ଆସୁଛନ୍ତି, ସେବା କରୁଛନ୍ତି, ଆଉ ଯେଉଁ ମାତୃଦିବସରେ ମା ଆସୁଛନ୍ତି, ଯାହା ହଉ ଭଗବାନ ମାନଙ୍କୁ ମଙ୍ଗଳ କରନ୍ତୁ, ଧନ୍ୟବାଦ ତାଙ୍କୁ। ଆଉ ଏମିତିଆ ଯାହା ହଉ ଆମର ଏଠି 18 ଅଲରେଡ଼ି 21 ପରିବାର ଅଛନ୍ତି, ବର୍ତ୍ତମାନ 18 ପରିବାର ଅଛନ୍ତି। ମାତୃଦିବସରେ ଏଭଳି ଜଣେ ମା ଉଦାହରଣ ସାଜିଥିବା ବେଳେ ସେ ମାତୃ ରୂପରେ ଦେହଧାରୀ ମହାମାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।